ଆଜ୍ଞା ଆମର ତ ଭଗବତରେ ଲେଖା ଅଛି କୂଳଧର୍ମ ପ୍ରସବନ୍ତୀ କୂଳଧର୍ମ ସନାତନ ଧର୍ମ ନଷ୍ଟ କୂଳକୃଷ୍ଣ ମଧର୍ମ ବି ଭବଚ୍ୟୁତ ଏ ଯେଉଁ ଖାଦ୍ୟପେୟ ବର୍ତ୍ତମାନ ଖାଉଛନ୍ତି ତାର ମୁଖ୍ୟ କାରଣ ହେଲା କାମନା ବାସନାର ମୂଳ ମାଂସ ବା ଅଧିକ ଲୋକ ହେଲେ ମିଳି ନିଶ୍ଚୟ ଉପୁଜିବ କଳି ଏଟା ତ ଲେଖା ଅଛି ବର୍ତ୍ତମାନ ଜନସଂଖ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛନ୍ତି ଏତେ ସବୁ ମାଇନ ରଖାଯାଇଛି ୟାଠୁ ଆହୁରି ଆହୁରି ପ୍ରକାର କଳି ବାହାରିବ এটা আপোনাৰ দেখিব ইয়ে তো সামান্য কি ন এইটা আখি দেখিলা ভাল টিকেট দেখিব আগু আগ বহুত কলি লাগিব এই নাৰী হোৱু পুৰুষ হ'ব কেইবি নিজ নিজ ঠিকণাৰে বসবাস কৰু বৰ্তমান কামনা বাচনাৰে জৰ্জৰ হৈ বহুত প্ৰকাৰ জিনিছ আগু হ'ব এইটো আৰম হৈছি যদি চেতনা টিকে ৰখিব কিছু পৰিৱৰ্তন হ'ব সংসাৰ নহ'লে আৰু পৰিৱৰ্তন কিছু হৈ পাৰিব খাদ্যপেয় প্ৰথম ભલો ખાઈલા ખાઈ ભલો ખાઈ પરેશ બરો ચળવું ખાદ્યપેય કુક વર્તન કળી વર્તને જે ખાદ્યપેય બાળાની નાદ્વિપ્રકાર ખાદ્યપેય સે ખાદ્યુ સમુચ ભલ ખાઈ સમુદ્ધ અમે મટન ચિકન અમે કે ખાઈ જે ભાવે ગયા ગયા ઘરે એણે મટન રેટા વર્તમાન આઠ શા ચિકેન રેટા દુશ ટકા ભાવ સેવા અનઈક કળીએલા ଆଜ୍ଞା ଆମର ତ ଭଗବତରେ ଲେଖା ଅଛି କୂଳଧର୍ମ ପ୍ରସବନ୍ତି କୂଳ ଧର୍ମ ସନାତନ ଧର୍ମ ନଷ୍ଟ କୂଳକୃଷ୍ଣ ଅଧର୍ମ ବି ଭବଚ୍ୟୁତ ମରମ ଧର୍ମ ଚୁନା ହେବାର ସମୟ ଅଛି ଏନା ତ ଯାଇ କିଛି ପରିବେଶ ବଞ୍ଚିଛି ଦେଖାଯାଉ କିଛି ସାଧୁସନ୍ତ ଯଦି ଜାଗ୍ରତ ହୋଇ ଏ ଯୁବ ସମାଜ ପାଇଁ କିଛି ମହାମାନବୀୟ ବାର୍ତ୍ତା ପଠାଇବେ ତାହେଲେ ସେ ଜିଜ୍ଞାସାରେ ଯଦି ଯୁବ ସମାଜ କିଛି ଚଳିପାରିବେ ତାହେଲେ ଆମ ସମାଜ କିଛି ପରିବର୍ତ୍ତନ ହେବାଟକୁ ଆସିବ

ନିଜ ସ୍ନାନ ଶୌଚ ସାରି ଏ ତୁଳେ ଚଉରା ପାଖରେ ଧୂପ ଦୀପ ଦେଇ ନିଜ ଇଶାଣୀରେ ଧୂପ ଦୀପ ଦେଇକି ପରମ୍ପରାକୁ ଏବେ ବି ବଞ୍ଚିତ ଅଛି ଉପନ୍ୟାସ ଭାବରେ ଆମେ ଏତିକି କହିବୁ କାହା ବୋଲରେ କେଉଁ କଥାରେ କିଏ କେଉଁ ଜ୍ଞାନ ଇଏରେ ହେଉ ବା ଚରିତ୍ରରେ ହେଉ ପ୍ରଲୋଭନରେ ପଡ଼ନ୍ତୁ ନାହିଁ ନିଜେ ଜଣେ ମନୁଷ୍ୟ ଆଇଛି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଯେତେବେଳେ ନିଜେ ଜଣେ ମନୁଷ୍ୟ ତୁମେ ତୁମ ଚିନ୍ତା ଚେତନାକୁ ଥୟ କରି ତୁମ ନିଜ ଅନୁଭୂତି ଭିତରେ ଚଳ ସିଏ ସେ ମାଳିକାର ଅମ କହିଲା ସେ ଭାଗବତରେ ସିଏ କହିଲା ସେ ପଥିବୁରାଣ ଏହା କହିଲା ତାହା କଥାରେ ପ୍ରଲୋଭ ଅନୁଭବ ଯେହେତୁ ଜଣେ ତୁମେ ଜଣେ ମନୁଷ୍ୟ ତୁମ ଧରୁଦରୀ ଭଗବାନ ଅଛନ୍ତି ତୁମେ ତୁମ ଦିବ୍ୟ ସତ୍ତାକୁ ସ୍ମରଣ କରି ନିଜ ଜୀବନଯାପନ କଲେ ସୁସ୍ଥ ସମାଜ ଗଠନ କରିପାରିବ ଏବଂ ସୁସ୍ଥ ରହିବ ଏ ଯେଉଁ ଖାଦ୍ୟପେୟ ବର୍ତ୍ତମାନ ଖାଉଛନ୍ତି ତାର ମୁଖ୍ୟ କାରଣ ହେଲା କାମନା ବାସନାର ମୂଳ ମାଂସ ଶାକାହାରୀ ବୋଲି ନୁହେଁ